ନମସ୍କାର। ଆଜିର ରେଡ଼ିଓ କଥାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମନୋଜ। ଆଜିର ରେଡ଼ିଓ କଥାରେ ଅଛି ଚିଠି। ମୁଁ ମରିଗଲା ପରେ ତୁ କେମିତି ବଞ୍ଚିବୁ କେଜାଣି ତୋ ସ୍ତ୍ରୀ ପିଲା ଛୁଆଙ୍କୁ ନେଇ। ନିଇତି ଭଗବାନଙ୍କ ପାଖରେ ଏତିକି ନେହୁରା ହେଉଛି, ତୁ ସୁଧୁରିବା ଯାଏଁ ମୁଁ ବଞ୍ଚିଥାଏ। ହେଲେ ବେଳେବେଳେ ଭାରି କଷ୍ଟ ହେଉଛି। ତୁ ଯେବେ ନିଶା ଖାଇ ରାସ୍ତା କଡ଼ରେ ପଡ଼ିଥାଉ, କ୍ଷତ ବିକ୍ଷତ ହୋଇଥାଏ ତୋ ଦେହ ସାରା। ଗୁମୁରି ଗୁମୁରି ମୁଁ କାନ୍ଦେ, ମା ମନ ପରା କେମିତି ସହିବରେ। ଯେଉଁ ହାତରେ ତତେ ତେଲ ହଳଦୀ ଲଗାଇ ଦେଉଥିଲି, ଆଜି ସେଇ ହାତରେ ମୁଁ ତୋ କ୍ଷତ ବିକ୍ଷତ ଶରୀରରେ ମଲମ ଲଗାଉଛି। ମୁଁ ଜୋର ପାଟିରେ କାନ୍ଦିଲେ କାଳେ ତୋର ଅମଙ୍ଗଳ ହବ ଯଦି। ତୁ କେବେ ମୋ ସାଥିରେ ଭଲରେ କଥା ହୋଇଛୁ? ମା, ତୁ ଖାଇଛୁ କି ନାହିଁ କେବେ ପଚାରିଛୁ? ମୋ କପାଳଟା ଫଟାରେ। ତୋ ବାପା ନିଶା ଖାଇ ଖାଇ ମରିଗଲେ। ତାଙ୍କର ତୋ ପାଇଁ କିଛି ବି ଚିନ୍ତା ନଥିଲା। ହଁ, ମୋ କଥା ଛାଡ଼, ତୁ ବି ସେମିତି। ତୋ ପୁଅମାନଙ୍କର ଭବିଷ୍ୟତ ପାଇଁ ଟିକିଏ ବି ଚିନ୍ତା ଅଛି ତୋର? ଗୌତମ, ସୀତମକୁ ପାଠ ପଢ଼େଇ ଭଲ ମଣିଷଟିଏ କର। ତୋ ବାପା ଭଳି ତ ତୁ ହେଲୁ, ହେଲେ ତୋ ଭଳି ତୋ ପୁଅମାନେ ହେଲେ ମୁଁ ଆଉ ଦେଖିପାରିବିନି ରେ। ତୁ ରଙ୍ଗ କାମ କରି ଯେବେ ପ୍ରଥମେ ଟଙ୍କା ଆଣି ମୋତେ ଦେଇଥିଲୁ, ମୁଁ ଭାରି ଖୁସି ହୋଇଥିଲି। ମୋ ଦୁଃଖ ଗଲା, ମୋ ପୁଅ ବଡ଼ ହେଇଗଲା। ହେଲେ ମୋର ଅଧିକ ସ୍ନେହ ଏଇ ପରିସ୍ଥିତି ନେଇ ଆସିବ ବୋଲି କେବେ ମୁଁ ଭାବିନଥିଲି। ସେତେବେଳେ ଯଦି ମୁଁ ତୋ କାନ ଧରି ଆକଟ କରିଥାନ୍ତି, ହୁଏତ ଏମିତି ହୋଇନଥାନ୍ତୁ ତୁ। ତୁ ଯେବେ ଛୋଟ ଥିଲୁ, ସବୁ ପର୍ବପର୍ବାଣୀରେ ନୂଆ ପୋଷାକ ଯଦି ନ କରିଥାଏ ତୋ ପାଇଁ, ତୁ ଗୁମ୍ ହୋଇ ରୁଷି ବସି ଯାଉଥିଲୁ। ତୋ ଶୁଖିଲା ମୁହଁକୁ ଦେଖି ମୁଁ ଡ୍ରେସ୍ କିଣି ଆଣୁଥିଲି, ଆଉ ତୁ ଖୁସିରେ ନାଚି ଉଠୁଥିଲୁ। ତତେ ଦେଖି ମୋ ମନ ଭରି ଯାଉଥିଲା ରେ। ମୋ ପାଇଁ ଛାଡ଼ ନୂଆ ଲୁଗାଟେ, ତୋ ପାଇଁ କେବେ ନୂଆ ସାର୍ଟ କିଣି ଆଣ। କେବେ ଫେରିବ ରେ ତୋ ମୁହଁରେ ସେଇ ହସ? ସବୁବେଳେ ସେ ଧଳା ଜହର ଖାଇ ଖାଇ ତୋ ମୁହଁଟା ଶୁଖିଗଲା। ତୁ ମୋର ସେଇ ହିରୋ ପୁଅ ମୁନାଟି, ତୁ କ'ଣ ଆଉ ଫେରିବୁନୁ ମୋର ସେଇ ପୁରୁଣା ପୁଅ ମୁନା ହୋଇ? ମୁଁ କାହାକୁ ଦୋଷ ଦେବି ରେ? ଯାହା ସହିତ ବସି ତୁ ଜହର ଖାଉଛୁ, ନା ତତେ ନା ଯିଏ ଜହର ବିକୁଛି। ମୋ ସୁନା ପୁଅ ତ ଚୁନା ହୋଇଯାଇଛି। ତୁ କହିଥିଲୁ ନା, ବୋଉ, ମୁଁ ବଡ଼ ହୋଇଗଲେ ଆମ ଘର ତିଆରି କରିବା। ହେଲେ ତୁ ସିନା ବଡ଼ ହୋଇଯାଇଛୁ, ହେଲେ ଏବେ ବର୍ଷା ହେଲେ ଆମ ଘରେ ପାଣି ଗଳୁଛି ରେ। ସବୁତକ ପଇସା ସେଇ ପଡ଼ିଆରେ ଥିବା ଜିପ୍ ଗାଡ଼ି ଭିତରେ ଜହର ଖାଇବାରେ ତ ଯାଉଛି। ଜହର ନା ଦେଇଛନ୍ତି ଧଳା ଜହର, ଯାହାକୁ ଖାଇ ତୋ ଜୀବନଟା କଳା ପାଲଟି ଗଲାଣି ରେ। ଫେରିଆ ମୋ ସୁନା ପୁଅ, ମା ଡାକୁଛି ପରାରେ। ବୁକୁ ଚିରି ଅମୃତ ଦେଇଥିଲି ତତେ, ଆଜି ସେ ଦେହରେ ଜହର ଭରି ଯାଇଛି। ମା ମନ କେମିତି ସହିବରେ ମୋ ମୁନ୍ନାରେ? ଏ ବୋଉ।